ବିପ୍ଳବ ଓ ପ୍ରହ୍ଲାଦ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ସେଦିନ ରବିବାର ହୋଇଥିବାରୁ ଦୁହେଁ ବୁଲିବା ପାଇଁ ବାହାରନ୍ତି। ବିପ୍ଳବ ଓ ପ୍ରହ୍ଲାଦ ଦୁହେଁ ବଗିଚାରେ ବୁଲୁଥାନ୍ତି। କିଛି ଲୋକ ଗୋଟିଏ ବଡ଼ ଗଛ ମୂଳେ ଠିଆ ହୋଇଥିବାର ସେମାନେ ଦେଖନ୍ତି। ସେମାନେ ସେ ଗଛରେ ଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ସେ ଗଛ ମୂଳେ ଲୋକମାନଙ୍କର ଏତେ ଭିଡ଼ ଦେଖି ବିପ୍ଳବ କହିବାକୁ ଲାଗେ, "ହେଲେ ସାଙ୍ଗ, ସେଠାରେ ଏତେ ଭିଡ଼ କାହିଁକି? ଚାଲେ ଚାଲେ ସେଠାକୁ ଯାଇ ଦେଖିଆ।" ସେ ଦୁଇ ଜଣ ସାଙ୍ଗ ହୋଇ ସେଠାକୁ ଯାଆନ୍ତି। ସେମାନେ ଗୋଟେ ବୁଦାମୂଳରେ ଲୁଚିକରି ସେମାନଙ୍କର କଥାକୁ ଶୁଣିବାକୁ ଲାଗନ୍ତି। ବୁଝିଲ ଭାଇମାନେ, ଏ ମୋଟା ଗଛଟାକୁ କାଟିଦେଲେ ଭଲ ମୋଟା ପଇସା ହବ ମ। ଆଉ ଡେରି କାହିଁକି, ସମସ୍ତେ କାମରେ ଲାଗିପଡ଼। ଏହା ଶୁଣି ସେ ଦୁଇ ଜଣ ବହୁତ ଡରିଯାଆନ୍ତି। "ଆଲେ ସାଙ୍ଗ, ଏମାନେ ତ ଆମ ଗଛକୁ କାଟିଦେବେ। ବର୍ଷା ଦିନ ଆସୁଛି, ପକ୍ଷୀମାନେ କରିବେ କ'ଣ? ସେମାନଙ୍କର ତ ଘର ଭାଙ୍ଗିଯିବ। ସେମାନେ ରହିବେ କୋଉଠି, ଶୋଇବେ କୋଉଠି, ଆଉ ଛୁଆ କେମିତି ପାଳିବେ?" ଏ ସବୁ କଥା ଶୁଣି ପ୍ରହ୍ଲାଦ କହିବାକୁ ଲାଗେ, "ତୁନ୍ ସାଙ୍ଗ, ମୁଁ ବନ ବିଭାଗ ଅଫିସକୁ ଯାଉଛି। ମୁଁ ସେଠି ଖବର ଦେବି। ମୁଁ ଆସିବା ଯାଏଁ ତୁ ଏମାନଙ୍କୁ ଅଟକେଇ ରଖିଥିବୁ।" ପ୍ରହ୍ଲାଦ ମୁହଁରୁ ଏ କଥା ଶୁଣି ବିପ୍ଳବର ଅକଲ ଗୁଡୁମ ହେଇଗଲା। ବିଚରା, ସିଏ କ'ଣ ବା କରିବ? ହଠାତ୍ ତାର ମାଙ୍କଡ଼ କଥା ମନେ ପଡ଼ିଲା। ସେ ଯାଇ ମାଙ୍କଡ଼କୁ ସବୁ କଥା କୁହେ। ଦୁହେଁ ସେଠାକୁ ଯିବା ଲାଗି ବାହାରିଲେ। ଲୋକମାନେ ଗଛ କାଟିବା ଲାଗି ସଜ ହେଉଥାନ୍ତି। ସେହି ସମୟରେ ମାଙ୍କଡ଼ଟି ଗଛ କନ୍ଦାକୁ ଚଢ଼ିଯାଇ ଲୋକମାନଙ୍କୁ ଟେକା ମାରେ। ସେପଟରେ ବିପ୍ଳବ ଲୁଚିକରି ସବୁ ଦେଖୁଥାଏ। ଏପଟରେ ମାଙ୍କଡ଼ର ଟେକା ବାଜି ଗଛ କାଟିବାକୁ ଯାଉଥିବା ଲୋକମାନେ ମୁଣ୍ଡ ଫାଟି ଆହତ ହୋଇପଡ଼ନ୍ତି। ସାଡ଼େ ପ୍ରହ୍ଲାଦ ଦୌଡ଼ି ଦୌଡ଼ି ଯାଇ ଫରେଷ୍ଟ ଅଫିସରେ ପହଞ୍ଚେ। ସେଠାକୁ ଯାଇ ସେ ସବୁ କଥା କୁହେ। ପ୍ରହ୍ଲାଦ ବନ ବିଭାଗ ଅଫିସରକୁ ଆଣି ସେଠାରେ ପହଞ୍ଚେ। ଇନ୍ସପେକ୍ଟର, ଏମାନଙ୍କୁ ଶୀଘ୍ର ଆରେଷ୍ଟ କରାଯାଉ। ଏମାନେ କ'ଣ ଜାଣିନାହାନ୍ତି ଗଛ କାଟିବା ଦଣ୍ଡନୀୟ ଅପରାଧ ଅଟେ? ତାପରେ ପୋଲିସ ସେମାନଙ୍କୁ ଆରେଷ୍ଟ କରି ଜେଲକୁ ନେଇଯାଏ। ପିଲାମାନେ ଓ ମାଙ୍କଡ଼ର ସାହସିକତା ଯୋଗୁଁ ଆଜି ଗଛଟିର ଜୀବନ ବଞ୍ଚିଗଲା। ଏଥର ପକ୍ଷୀମାନେ ବହୁତ ଖୁସିରେ ରହିଲେ। ବୁଝିଲ ଭାଇ, ମୋ ମାଙ୍କଡ଼ଟା ହେଇ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁଛି, ତମେ ମଣିଷ ଗୁଡ଼ା ହେଇ ଡରୁଛ? ଛି, ଏଗୁଡ଼ା ସବୁ ଲଜ୍ଜା। ଶୁଣ ମୁଁ କହୁଛି, ଯିଏ ବି ଗଛ କାଟୁଥିବ, ଡବଲ ଶୂନ ଲଗେଇ ମୋବାଇଲ ବଟନକୁ ଜାପି ଦବ ମ। ସାଙ୍ଗେ ସାଙ୍ଗେ ଆମ ସାରେ ଧଡ଼କିନି ଆସି ପହଞ୍ଚିବେ। ହଉ ତାହେଲେ ଆଉ ଗୋଟେ କାମ କର, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କମେଣ୍ଟ ସବସ୍କ୍ରାଇବଟା କରିଦେଇ ଯାଅ ଖାଲି।